ବର୍ତ୍ତମାନ ଆମର ଏବେ କାମ ଚାଲିଛି 10ଟା ପଡୁଛି 10ଟା ଜିନ୍ଦଲ କମ୍ପାନୀର 10ଟା ହେଇଛି ଆଉ ଇଏ ହେଇଛି ବଲା ହେଇଛି ଚାନ୍ଦଳ ପାଖରୁ ହେଇଛି ବଲା ଖୁଣ୍ଟ ହେଇଛି ମହାରାଗୁରୁ ଆଉ 10ଟା ପଡୁଛି ସବୁ ଜିନିଷ ପତ୍ର ଆସିଗଲାଣି ବୋଲ୍ଟ ସବୁ ହେଉଛି ଆଉ ଡ୍ରିଲ୍ ହେଇ ବୋଲ୍ଟ ହେଉଛି କାମ ଚାଲିଛି ଆଉ ସରିବ ଆଜି ଯେମିତି ହେଲେ ଆଉ ଖରା ଜବର ହେଉଛି କ'ଣ କରିବା ଖରା ଜବର ଚାଲିଛି ଏଇ କାମ ସବୁ ଚାଲିଛି ଆଉ ଆସ ସେପଟ ଜୟ ଜଗନ୍ନାଥ ଶୁଭ ସକାଳ ଏ କାମ ଚାଲିଛି ଆଉ କ'ଣ କରିବା ଏଇ ଆମର 10ଟା ପଡ଼ୁଛି 10ଟା କାମ ଚାଲିଛି 10ଟା ପଡ଼ିବ ଆଉ କାମ ଚାଲିଛି ଆଉ କ'ଣ କରିବା ଖରା ହେଉଛି ଘରେ ଖରା ଚାଲିଛି ଖରା ପ୍ରବଳ ଆଜି ପ୍ରବଳ ମାତ୍ରା ଖରା କାମ ଚାଲିଛି ଲେବର ସବୁ ଲାଗିଛନ୍ତି କାମ ଚାଲିଛି ना तलू रख सेपटे खोल सेपटे खोल से ठिया छाई ठिया सेठी जा छाई वीडियो कॉल हां आना कर जमा पाइले अरे ना ना चलो देखा जाम टोटल हां टिके कोड चौर होइछ ताव चलते हो ना को जीवन सेटा वीडियो मार दे अब सेटा ऑल तो मात्रा बाड़ी खाली थोड़ा करके पाई जो पाउनी बीटी पाउनी कान पाइबो बीटी मत का पाइबो कोन दे ये ब्रेक कर से प्ले ये करता कोई मार दो एटा वीडियो बनाओ चल कौन हला सीधा हां केड़ बुला हां कौन हला बसाई मिस्त्री का पैसा नहीं बुला गाड़ी छाड़ू बुला रास्ता हाँ हाँ ठाका मिस्त्री हाँ बुला हाँ अंधार देखा କିଛି ନୁହେଁ ଏଟା ଛାଡୁ ବୁଲା ନା ସେ ବୁଲଉଛି ଆଡୁ ଏତେ ତ ହବନି ପାଠ ତ ପଢିଲୁନି ଆଉ କ'ଣ କରିବୁ ଖାଇ ବୁଟ ପିନ୍ଧି ସୁଟ ପିନ୍ଧି ଯିବୁ ସ୍କୁଲ ନା କ'ଣ କାମ ଚାଲିଛି କାମ ବର୍ତ୍ତମାନ ଚାଲିଛି ଆଉ କ'ଣ କରିବା ସବୁ ହବ ବଡ଼ ଘରେ ଜନ୍ମ ହବନି ସବୁଟା କଷ୍ଟ ହେଉଛି ବଡ଼ ଘର ସବୁଠାରୁ ବଡ଼ ଘର କଷ୍ଟ ବିଶ୍ୱକର୍ମା ଭଗବାନ ଦେଇଛନ୍ତି ହେଲେ କିଛି ମୂଲ୍ୟ ନାହିଁ ଖରାରେ ଖଟି ଖଟି ତମ ଦଦରା ଏଇ ଖରାରେ ଚାଲିଛି ଆମର 10ଟା ପଡ଼ି ଚାଲିଛି ଖରା ହେଉଛି ମାମୁଁଙ୍କର ଚାଲିଛି ଏବେ ଏଇ ଆଉ ଛାଇରେ ଚାଲିଛି ଏମିତି ଚାଲିଛି ଲାଇନ୍ ରହିଲେ କାମ ବନ୍ଦ ଲାଇନ୍ ନ ରହିଲେ କାମ ବନ୍ଦ ଲାଇନ୍ ଅଛି ଆଉ ମାମୁଁଙ୍କର କାମ ଚାଲିଛି ଜୟ ତ ସବୁ ଆଉ କାମ ଚାଲିଛି ଆଉ ଏ କଟା ତ ହେଲା ଆଉ କ'ଣ ଅସୁବିଧା କିଛି ଅସୁବିଧା ନାହିଁ ଆଉ ବର୍ତ୍ତମାନ ଚାଲିଛି କାମ କ'ଣ କରିବା ଗରିବର ଜନ୍ମ ହେଇଯିବ ଦୁଃଖ ଆଉ ଖୁସି ନାହିଁ ଆଉ କ'ଣ କେଉଁଦିନ ବଡ଼ ଲୋକ ହେବା ଆଉ ଭଗବାନ କେଉଁଦିନ ଚାହିଁବେ ବଡ଼ ଲୋକ କଥା କହିବେ ଦେଖିବା ଆଉ କ'ଣ କରିବା ଆଉ କାମ ଚାଲିବା ଯିବା କଟର ମାରିବା ଏବେ ଆଉ ବର୍ତ୍ତମାନ ଭିଡ଼ା ହେଉଛି ନଟ୍ ସବୁ ଫୁଲ୍ ଫେଡ୍ ପୁରା ନଟ୍ ସବୁ ନଟ୍ ସବୁ ଦିଆହେଇ ଫୁଲ୍ ଫେଡ୍ ସବୁ
ତାଙ୍କ ନାତି ଫ୍ୟାନ୍ ତ ଚାଲିଛି ଗରମ ଜବର ଗରମ ଫ୍ୟାନ୍ ଚାଲିଛି। ଦଶଟା ହେଇଛି ଆଉ ଜିନ୍ଦଲ ବାଉଁଶ ଗଣ୍ଠି ମରା ହେଉଛି ଗଲା ସଟ ହେଲା ବାଉଁଶ ପଇଲା ଆଉ। ବାଉଁଶ କଦଳୀ ଗଛ ଆମ୍ବ ଗଛ ସବୁ ଅଛି। ବାର୍ଷି ଆଉ ନାହିଁ ବାର୍ଷି ବେଳ ପଳେଇଲାଣି। ଏବେ ବର୍ତ୍ତମାନ ଚାଲିଛି ମେସିନ୍ ଉପରେ କାମ। ଆମେ ବର୍ତ୍ତମାନ ଟିଣ କାମ ଅଧାରେ ରହିଗଲା ବର୍ଷା ଧୋଇଦେଲା। ଜାଣିଥିବ ଯେଉଁ ଝଡ଼ି ବର୍ଷା ହେଲା ବର୍ଷାଟା ଧୋଇଦେଲା ପୁରା କାମ ଅଧା ବନ୍ଦ ହେଇଗଲା। ଆଉ ବର୍ଷା ଘଡ଼ଘଡ଼ି ଜୋରେ ହେଉଛି ଆଉ କ'ଣ କରାଯିବ। ଆଉ ବର୍ଷା ତ ଏଇ ଜବର ବର୍ଷା ହେଉଛି ଝଡ଼ି ବର୍ଷା ଯାକନ୍ତି ଜବର ବର୍ଷା ଆକାଶରେ ଦେଖନ୍ତୁ ବର୍ଷା ପ୍ରବଳ ବର୍ଷା ହେଉଛି ପ୍ରବଳ ବର୍ଷା। ଆଉ ବର୍ଷା ତ ଲାଗି ରହିଛି। ଆଉ ବେଙ୍ଗୁଲି ନାନୀ ଯାହା ଫକା ଫକା ଡେଉଁଛି ତଳେ ଦେଖନ୍ତୁ ଜୁମ୍ ତ ହେଉନି ଏତେ ଜୁମ୍। କାମ ଅଧା ରହିଗଲା ଆଉ କାମ ସରିପାରିଲାନି ଶସ୍ତା କାମ ଏଇଆ ହେଉଛି କଥା ଆଉ